नमस्कार, जय जगन्नाथ। ମୁଁ ଜୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜିକେ ଚ୍ୟାନେଲ ଓଡ଼ିଆ ପ୍ରଶ୍ନ ଆଉ ଜ୍ଞାନକୁ। ଆଜି ବି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ନୂଆ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ ଦର୍ଶକ ବନ୍ଧୁ ଆଉ ଡେରି କରିବାନି, ଦେଖି ନେବା ପ୍ରଶ୍ନ ଆଉ ତାର ଉତ୍ତର। ହଁ ଦର୍ଶକ ବନ୍ଧୁ, ପ୍ରଶ୍ନ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ ଅବସ୍ଥିତ। ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଠାରେ ଅବସ୍ଥିତ। ଶହୀଦ ଜୟୀରାଜଗୁରୁଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର ବୀର ହରିକୃଷ୍ଣପୁର ଠାରେ ଅବସ୍ଥିତ। ଶହୀଦ ବକ୍ସି ଜଗବନ୍ଧୁଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର ରୋରୁଙ୍ଗ ଠାରେ ଅବସ୍ଥିତ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ଓଡ଼ିଶାର ସମ୍ବଲପୁର ଠାରେ ଅବସ୍ଥିତ। ଚନ୍ଦ୍ରଶେଖର ବେହେରାଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ଓଡ଼ିଶାର ସମ୍ବଲପୁର ଠାରେ ଅବସ୍ଥିତ। ନୀଳକଣ୍ଠ ଦାସଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅଞ୍ଚଳର ଶ୍ରୀରାମଚନ୍ଦ୍ରପୁର ଶାସନ ଠାରେ ଅବସ୍ଥିତ। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଠାରେ ଅବସ୍ଥିତ। ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ନିକଟରେ ସୁଆଣ୍ଡ ଗ୍ରାମରେ ଅବସ୍ଥିତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର କଟକ ଜିଲ୍ଲାର ସତ୍ୟଭାମାପୁର ଠାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତାହା ମତାମତ ନିଶ୍ଚିନ୍ତ ଜଣାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଦୟାକରି କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।